ତ ବନ୍ଧୁମାନେ ଦେଖି ରଖନ୍ତୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ବଡ଼ ରିକ୍ରୁଟମେଣ୍ଟ ରିଲିଜ୍ କରାଯାଇଛି, ପାଖାପାଖି 5056 ଗୋଟି ଭ୍ୟାକେନ୍ସିର ରିକ୍ରୁଟମେଣ୍ଟ ରଖାଯାଇଛି। ଏବଂ ଯଦି କହିବାକୁ ଯିବା ତ ଏଇଟା ଆପଣଙ୍କର ଭିଲେଜ୍ ଲେବୁଲ୍ ଜବ୍, ଯଦି ଆପଣ ଜବ୍ କରୁଛନ୍ତି ତେବେ ଆପଣଙ୍କୁ ନିଜ ଗ୍ରାମର ହିଁ, ଗ୍ରାମ ପଞ୍ଚାୟତରେ ହିଁ ନିଯୁକ୍ତି ମିଳିଯିବ। ତ ଏଥିରେ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ତ 5056 ପୋଷ୍ଟ ଭିତରୁ ଆପଣଙ୍କର ବହୁତ ଭଲ ଭଲ ପୋଷ୍ଟ ରହିଛି, ଯେପରିକି VLC, VLW, ବ୍ଲକ୍ ଇନ୍ଚାର୍ଜ, ବ୍ଲକ୍ ଅଫିସର, ଏହିପରି ଭାବରେ ଆପଣଙ୍କର ଅନେକ ପୋଷ୍ଟ ରହିଛି। ତ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଏଇ ଜବ୍ଟିକୁ, ତ ଆପଣଙ୍କୁ ଅଷ୍ଟମ ପାସ୍ ଯଦି ଆପଣ କରିଛନ୍ତି ତେବେ ଏଇ ଜବ୍ ଗୁଡ଼ିକୁ ଫୁଲି ଆପଣ ଆପ୍ଲାଏ କରିବାକୁ ଏଲିଜିବଲ୍ ରହିପାରିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି ଏହି ଜବ୍ ରିକ୍ରୁଟମେଣ୍ଟର ଫୁଲ୍ ଅପଡ଼େଟ୍, ଏହାକୁ କିପରି ଆବେଦନ କରିବେ, ଆବେଦନ କରିବାକୁ ହେଲେ ପ୍ରାର୍ଥୀମାନଙ୍କର ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ଆପ୍ଲିକେସନ୍ ଫିସ୍ କ'ଣ ରହୁଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁ କିଛି ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଏହି ଜବ୍ଟିର ଅର୍ଗାନାଇଜେସନ୍ ରହୁଛନ୍ତି କି ଆଗ୍ରିକଲଚର୍ ପ୍ରୋଜେକ୍ଟ ରିକ୍ରୁଟମେଣ୍ଟ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟିଏ ପାର୍ଟ। ତ ଆପ୍ଲାଏ ମୋଡ଼, ଏହାକୁ ଆପଣ ଅଫ୍ଲାଇନ୍ରେ ଆବେଦନ କରିବେ। ଆପ୍ଲିକେସନ୍ ଫିସ୍ ରହିଛି କି ନୋ ଫିସ୍ ଫର୍ ଅଲ୍ କାଟାଗୋରୀ। ତ ସମସ୍ତ କାଟାଗୋରୀର ପିଲାଙ୍କ ପାଇଁ କୌଣସି ପ୍ରକାର ଆପଣଙ୍କର ଆପ୍ଲିକେସନ୍ ଫିସ୍ ନାହିଁ। ହୁ କ୍ୟାନ୍ ଆପ୍ଲାଏ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ଏଇ ଜବ୍ଟିକୁ ସାରା ଓଡ଼ିଶାର ପ୍ରାର୍ଥୀମାନେ ଆବେଦନ କରିପାରିବେ, ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ମଧ୍ୟ ଏଲିଜିବଲ୍ ରହିପାରିବେ। ଏଜ୍ କ୍ରାଇଟେରିଆ ଆପଣଙ୍କର ରହୁଛି, ମିନିମମ୍ ଏଜ୍ ରହୁଛି 18 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 40 ଇୟର୍ସ। ତ ଯଦି ଆପଣ 18 ବର୍ଷରୁ 40 ବର୍ଷର ଏଜ୍ କାଟାଗୋରୀରେ ଆସୁଛନ୍ତି ତେବେ ଆପଣ ଏଇ ଜବ୍ଟିକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ମଧ୍ୟ ରହିପାରିବେ। ଏବଂ ଯଦି ଆପଣ କାଟାଗୋରୀ ୱାଇଜ୍ରେ ରହୁଛନ୍ତି ଗଭର୍ଣ୍ଣମେଣ୍ଟ କାଟାଗୋରୀରେ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସନ୍ ମଧ୍ୟ ମିଳିଯିବ। ସେହିପରି ମେନ୍ ପଏଣ୍ଟ ଯେଉଁଟାକି କ୍ୱାଲିଫିକେସନ୍ କଥା କହୁଛନ୍ତି, ଏଜୁକେସନାଲ୍ କ୍ୱାଲିଫିକେସନ୍, ସେଇଟା ରହୁଛି ଅଷ୍ଟମ ପାସ୍, ଦଶମ ପାସ୍ ଏବଂ ପ୍ଲସ୍ ଟୁ ପାସ୍। ବିଭିନ୍ନ କାଟାଗୋରୀ ୱାଇଜ୍ ପାଇଁ ବିଭିନ୍ନ ପ୍ରକାର ଯେଉଁ କ୍ୱାଲିଫିକେସନ୍ କ୍ରାଇଟେରିଆ ରଖାଯାଇଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର କ୍ୟାରିୟର୍ ମାର୍କିଂ ହିସାବରେ ଆପଣଙ୍କୁ ଜବ୍ଟି ମିଳିବ। କୌଣସି ପ୍ରକାର ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ କି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ, ବାସ୍ କ୍ୟାରିୟର୍ ମାର୍କିଂ ହିସାବରେ ଆପଣଙ୍କୁ ଜବ୍ଟି ଦିଆଯିବ। ପୋଷ୍ଟ ନେମ୍, ସାଲାରୀ ଏବଂ କ୍ୱାଲିଫିକେସନ୍ କଥା ଦେଖନ୍ତୁ। ଆପଣଙ୍କର VLC ପାଇଁ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମଗାଯାଉଛି ଗ୍ରାଜୁଏଟ୍, ସେଥିପାଇଁ ଆପଣଙ୍କର ସାଲାରୀ ରହୁଛି 21,000। ଏବଂ VLW ପାଇଁ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ପ୍ଲସ୍ ଟୁ ପାସ୍, ଏହାର ସାଲାରୀ ରହୁଛି 18,000 ଟଙ୍କା। ସେହିପରି ବ୍ଲକ୍ ଇନ୍ଚାର୍ଜ ପାଇଁ ଆପଣଙ୍କର ଅଷ୍ଟମ ପାସ୍ ରହୁଛି ତଥା ଦଶମ ପାସ୍, ଏଥିପାଇଁ ମଧ୍ୟ ସାଲାରୀ ରହୁଛି 15,000 ଟଙ୍କା। ଏବଂ ବ୍ଲକ୍ ଅଫିସର ପୋଷ୍ଟ ପାଇଁ ରହୁଛି 12,000 ଟଙ୍କାର ସାଲାରୀ, ଏଥିପାଇଁ ମଧ୍ୟ ଆପଣଙ୍କୁ ପ୍ଲସ୍ ଦଶମ ପାସ୍ କରିବାକୁ ପଡ଼ିଥିବ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜବ୍ଟିକୁ ଆବେଦନ କରିବାକୁ, ତେବେ ନିଶ୍ଚିନ୍ତ ରୂପେ ଆବେଦନ କରନ୍ତୁ। ଏବଂ ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ତେବେ PDFର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରାଯାଇଛି, ଆପଣ PDFଟିକୁ ଭଲ ଭାବରେ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ପଢ଼ିନିଅନ୍ତୁ ଏବଂ ପରେ ଆବେଦନ କରନ୍ତୁ।